ଭାଇ ଭଉଣୀ, ଶୁଭ ସକାଳ, ପ୍ରଣାମ। ଆଜି ଆମେ ବୌଦ୍ଧିକ କ୍ଷମତାର କ୍ରିୟାକଳାପ କରିବା। ସେ କ୍ରିୟାକଳାପଟି କଣ ନା, ସେ କ୍ରିୟାକଳାପଟି ହେଲା ଅଧିକ ଓ କମ ବାଛିବା। କେଉଁଠି ଅଧିକ, କେଉଁଠି କମ, ସେଇଟା ଆମେ ବାଛିବା। ଏବେ ଦେଖିବା, ମୁଁ ସେଥିପାଇଁ କିଛି ଜିନିଷ ନେଇଛି। ସୁଜି ନେଇଛି, ଚାଉଳ ନେଇଛି, ଅଟା ନେଇଛି, ଡାଲି ନେଇଛି, କିଛି ରଙ୍ଗୀନ ପାଣି ନେଇଛି ଆଉ କିଛି ଦିଆସିଲି ଖୋଳରେ ଦିଆସିଲି କାଠି ଥିବାର ମଧ୍ୟ ନେଇଛି। ହେଲେ ଶିଶୁ ଭଉଣୀ, ଭାଇ ଭଉଣୀ, ଏବେ ଆମେ ଦେଖିବା କେଉଁଠି କମ, କେଉଁଠି ଅଧିକ। ଏବେ ଦେଖିବା, ମୁଁ ତୁମକୁ ଏଇ ସୁଜି ଦେଖଉଛି। ମୁଁ ଦୁଇଟି ପାତ୍ରରେ କିଛି ସୁଜି ନେଇଛି। ଗୋଟିକରେ ନେଇଛି ଅଧିକ, ଗୋଟିକରେ ନେଇଛି କମ। ଅର୍ଥାତ୍ ଏଇ ପାତ୍ରରେ ଅର୍ଥାତ୍ ଅଧିକ ସୁଜି ଅଛି, ଏଇ ପାତ୍ରରେ କମ ସୁଜି ଅଛି। ତେଣୁ ଇଏ ହେଲା ଅଧିକ, ଇଏ ହେଲା କମ। ଏବେ ଆମେ ଡାଲିକୁ ଦେଖିବା। ମୁଁ ମଧ୍ୟ ଦୁଇଟି ପାତ୍ରରେ ଡାଲି ନେଇଛି। ଗୋଟିକରେ ନେଇଛି ଅଧିକ ଡାଲି, ଗୋଟିକରେ ନେଇଛି କମ ଡାଲି। ତେଣୁ ଇଏ ହେଲା ଅଧିକ, ଇଏ ହେଲା କମ। ଏବେ ଆମେ ଅଟା ଦେଖିବା। ମୁଁ ମଧ୍ୟ ଦୁଇଟି ପାତ୍ରରେ ଅଟା ନେଇଛି। ଗୋଟିକରେ ନେଇଛି ଅଧିକ, ଗୋଟିକରେ ନେଇଛି କମ। ତେଣୁ ଏଇଟି ହେଲା ଅଧିକ ଅଟା, ଏଇ ପାତ୍ରରେ ହେଲା କମ ଅଟା। ଇଏ ହେଲା ଅଧିକ, ଇଏ ହେଲା କମ। ତାପରେ ମୁଁ କିଛି ଚାଉଳ ନେଇଛି। ହେଲା, ଦୁଇଟି ପାତ୍ରରେ ଚାଉଳ ନେଇଛି। ଗୋଟିଏ ପାତ୍ରରେ ଅଧିକ ଚାଉଳ ଅଛି ଆଉ ଗୋଟିଏ ପାତ୍ରରେ କମ ଚାଉଳ ଅଛି। ତେଣୁ ଏଇ ପାତ୍ରଟିରେ ଅଧିକ ଚାଉଳ ଥିବାରୁ ଇଏ ହେଲା ଅଧିକ, ଏଇ ପାତ୍ରରେ କମ ଚାଉଳ ଥିବାରୁ ଇଏ ହେଲା କମ। ତେଣୁ ଇଏ ହେଲା ଅଧିକ, କମ। ଇଏ ହେଲା ଅଧିକ, ଇଏ ହେଲା କମ। ଏବେ ମୁଁ ଗ୍ଲାସ ଦୁଇଟିରେ କିଛି ରଙ୍ଗୀନ ପାଣି ନେଇଛି। ଗୋଟିଏ ଗ୍ଲାସରେ ନାଲି ରଙ୍ଗର ପାଣି ନେଇଛି ଆଉ ଗୋଟିଏ ଗ୍ଲାସରେ ବାଇଗଣୀ ରଙ୍ଗର ପାଣି ନେଇଛି। ତେଣୁ ମୁଁ ଯୋଉ ନାଲି ରଙ୍ଗର ପାଣି ନେଇଛି, ସେଥିରେ ଅଧିକ ଅଛି। ଦେଖୁଛ ତ ଶିଶୁ ଭାଇ ଭଉଣୀ, ଏଥିରେ ମୁଁ ଅଧିକ ପାଣି ନେଇଛି, ଅର୍ଥାତ୍ ଅଧିକ ନାଲି ରଙ୍ଗର ପାଣି ଅଛି। କିନ୍ତୁ ଏଇ ଗ୍ଲାସରେ ଆମର କମ ପାଣି ଅଛି। ଏହା ଏଇ ଗ୍ଲାସ ତୁଳନାରେ ଏଇ ଗ୍ଲାସରେ କମ ରଙ୍ଗ ପାଣି ଅଛି। ତେଣୁ ଏଇ ଯୋଉ ନାଲି ଯୋଉ ଗ୍ଲାସ, ନାଲି ପାଣି ଯୋଉ ଗ୍ଲାସରେ ଅଛି, ସେଇ ଗ୍ଲାସରେ ଆମର ଅଧିକ ପାଣି ଅଛି। ତେଣୁ ହେଲା ଅଧିକ। ବର୍ତ୍ତମାନ ଏଇ ଗ୍ଲାସରେ ଯୋଉ ଆମର ପାଣି ରଙ୍ଗ ପାଣି ଅଛି, ଏଥିରେ କମ ପାଣି ଅଛି, ହେଲା ଇଏ କମ। ତାପରେ ମୁଁ ଆଉ କିଛି ଦିଆସିଲି ନେଇଛି। ଯୋଉ ଦିଆସିଲିରେ ଆମର ନିଆଁ ଲଗାନ୍ତି, ମା ଚୁଲି ଜାଳନ୍ତି, ଗ୍ୟାସ୍ ଲଗାନ୍ତି, ସେଇ ଦିଆସିଲି। ଦେଖ ଭାଇ ଭଉଣୀ, ଏଇ ଦିଆସିଲିରେ ମୁଁ ଅଧିକ କାଠି ଅଛି, ଅର୍ଥାତ୍ ଏଇଟା ହଉଛି ଅଧିକ। ଏଇ ଯୋଉ ଦିଆସିଲି ଗୋଟେ ଅଛି, ଜମା ଚାରି ପାଞ୍ଚଟି କାଠି ଅଛି। ତେଣୁ ଇଏ ହେଲା କମ। ଇଏ ହେଲା ଅଧିକ, ଇଏ ହେଲା କମ। ଇଏ ହେଲା ଅଧିକ, ଇଏ ହେଲା କମ। ଶିଶୁ ଭାଇ ଭଉଣୀ, ଆମେ ଆଜି ଅଧିକ ଓ କମର ଧାରଣା ଜାଣିଲେ। ତୁମେ ମଧ୍ୟ ସେହିପରି ଅଧିକ ଆଉ କମ ଧାରଣା ଘରେ କ୍ରିୟାକଳାପ କରିବ। ରହୁଛି, ଧନ୍ୟବାଦ।